ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତି ପାଇଁ ସର୍ବୋତ୍କୃଷ୍ଟ ଆକର୍ଷଣ। ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତି ପାଇଁ ସର୍ବୋତ୍କୃଷ୍ଟ ଭାବ। ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତି ପାଇଁ ସର୍ବୋତ୍କୃଷ୍ଟ ଆବେଗ। ଯେତେବେଳେ ଜଗନ୍ନାଥଙ୍କ ଭାବ ଆମକୁ ଜାଗୃତ କରେ, କୌଣସି ଭାବ ଶ୍ରେଷ୍ଠ ନୁହେଁ, କୌଣସି ଆବେଗ ତା ଆଗରେ ଶ୍ରେଷ୍ଠ ନୁହେଁ, କୌଣସି ଆକର୍ଷଣ ବି ତା ଆଗରେ ଶ୍ରେଷ୍ଠ ନୁହେଁ। ଜଗନ୍ନାଥଙ୍କର ଭାବ, ଆବେଗ, ଆକର୍ଷଣ ଏ ଓଡ଼ିଆ ଜାତିକୁ ଆଚ୍ଛନ୍ନ କରେ, ସବୁ ଅସମ୍ଭବକୁ ସମ୍ଭବ କରିଦିଏ। ଜୟ ଜଗନ୍ନାଥ। ଓଡ଼ିଆ ଜାତିର ହୃଦୟତନ୍ତ୍ରରେ ବିରାଜମାନ କରିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାର ବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ଦଣ୍ଡବତ। ଶଶୀ ଲୁହରେ ଶ୍ରୀକ୍ଷେତ୍ର ଜଗା ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ଜଗନ୍ନାଥଙ୍କ ବିଷୟରେ ଆଧାରିତ। ବିଜ୍ଞ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଏ ଓଡ଼ିଆ ଜାତି ଯେତେ ଅଭିମାନ କରା ଜାଣିଛି, ମହାପ୍ରଭୁଙ୍କୁ ସେତିକି ଭଲ ପାଇବା, ସ୍ନେହ ଦେବା ବି ଜାଣିଛି। କ'ଣ ବା ପ୍ରଭୁ ତୁମକୁ ଦେବି? ଏ ମନ ତ ତୁମକୁ ଦେଇସାରିଛି। ଏ ମନ ମନ୍ଦିରରେ ସବୁବେଳେ ବିରାଜମାନ କର ପ୍ରଭୁ, ଏତିକି ମୋର ପ୍ରାର୍ଥନା। ଆଜି ମୁଁ ଏମିତି ଏକ ଅନୁଭୂତି କହିବି, ମୋ ନିଜ ସହିତ ଘଟିଥିବା ସେଇ ଅନୁଭୂତି କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଦେଖିବା। 2016 ମସିହା ସ୍ନାନ ପୂର୍ଣ୍ଣିମା ହୋଇଥାଏ। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଆମେ ଯାଇଥାଉ ଚାରି ପାଞ୍ଚ ଜଣ ଆମ ସାରଙ୍କ ସହିତ, ଯିଏକି ଆମ ଗୁରୁ ପ୍ରଭାସ ଚନ୍ଦ୍ର ରାଉତ, ଯାହା ପାଇଁ ଆଜି ମୁଁ ଭଗବାନଙ୍କର କଥା କହିପାରୁଛି କି ଭଗବାନ କ'ଣ ଜାଣିଛି, କେବଳ ସେଇ ସାରଙ୍କ ପାଇଁ। ଯାହା ହଉ, ସେଇ ସାରଙ୍କ ସାଙ୍ଗରେ ଆମେ ଚାରି ପାଞ୍ଚ ଜଣ ପିଲା ଯାଇଥାଉ 2016 ମସିହା ସ୍ନାନ ପୂର୍ଣ୍ଣିମାରେ। ପୁରୀର ବଡ଼ଦାଣ୍ଡରେ ମନ୍ଦିର ପାଖାପାଖି ଗୋଟେ ମଠ ଥାଏ। ସେ ମଠର ନାଁ ହେଉଛି ବଡ଼ ଆଖଡ଼ା ମଠ। ସେଇ ମଠରେ ଆମେ ରହିଥାଉ। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ରାତିରେ ଆମେ ମନ୍ଦିର ଭିତରେ ଥାଉ। ମହାପ୍ରଭୁଙ୍କୁ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଅଣାଯାଏ। ପଣ୍ଡାମାନଙ୍କର ସେ ଘଣ୍ଟ ହୁଳହୁଳି ଶବ୍ଦରେ ମହାପ୍ରଭୁ ଦୋହଲି ଦୋହଲି ସ୍ନାନ ମଣ୍ଡପକୁ ଯାଆନ୍ତି। ରାତି ପାଇଲେ ତାଙ୍କର ଜନ୍ମ ଦିବସ। ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ବର୍ଷକର ଥରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସନ୍ତି ଆଉ ତାଙ୍କ ସ୍ନାନ ସବୁ ହଜାର ହଜାର ଭକ୍ତ ହିଁ ଦେଖନ୍ତି। ଆମେ ମଧ୍ୟ ସକାଳୁ ସ୍ନାନ ପୂର୍ଣ୍ଣିମା ଦେଖିଲୁ, ମନ୍ଦିରର ଚାରିପାଖରେ ବୁଲିଲୁ। 108 ଗରା ପାଣିରେ ମହାପ୍ରଭୁ ସ୍ନାନ କରନ୍ତି। ଆମେ ସେଇ ବଡ଼ ଆଖଡ଼ା ମଠରେ ମଧ୍ୟ ଛାତ ଉପରେ ଠିଆ ହେଇ ଦେଖିଲୁ ପୁରା ପାଖରେ। ଦ୍ୱିପହରେ ଖାଇ ଆସି ରୁମ୍ରେ ଟିକେ ରେଷ୍ଟ ନେଲୁ। ରାତି ସାରା ଉଜାଗର ଥିଲୁ। ଯେତେବେଳେ 4:30ରୁ 5:30 ଭିତରେ ମୁଁ ଛାତ ଉପରେ ଆସି ମହାପ୍ରଭୁଙ୍କୁ ଦେଖୁଥାଏ, କାନ୍ଦୁଥାଏ। କେତେ ସୁନ୍ଦର ମହାପ୍ରଭୁଙ୍କର ଚକା ଆଖି। ହଜାର ହଜାର ଭକ୍ତଙ୍କର ଗହଳିରେ, କାନ୍ଦ ବୋବାଳିରେ କିଏ ଡାକୁଥାଏ, "ପ୍ରଭୁ, ମୋତେ ରକ୍ଷା କର, ଏ ସଂସାରରୁ ମୋତେ ରକ୍ଷା କର।" ଘଣ୍ଟ ହୁଳହୁଳିରେ ଶବ୍ଦରେ ଫାଟି ଉଠୁଥାଏ ବଡ଼ଦାଣ୍ଡ। ସେଇ ଛାତ ଉପରେ ପାଖାପାଖି 20ରୁ 25 ଜଣ ପୁରୁଷ, ସ୍ତ୍ରୀ ଲୋକ, ଛୋଟ ପିଲା ଥାଆନ୍ତି। ମୁଁ ବି ତାଙ୍କ ଭିତରେ ଥାଏ। ସ୍ନାନ ପୂର୍ଣ୍ଣିମା ଚାଲିଥାଏ, ଦେଖୁଥାଏ। ମୋତେ ବହୁତ ଜୋର ଭୋକ ଲାଗୁଥାଏ। ସେହି ସମୟରେ ମୋତେ ପ୍ରବଳ ଭୋକ ଲାଗୁଥାଏ। ତ ମୁଁ ଭାବିଲି, ଯାଉଛି ବାହାରକୁ ଯିବି, ଯାଇ କିଛି ଖାଇକି ଆସିବି। ଆଉ ମୋ ରୁମ୍ ଭିତରକୁ ଗଲି, କହିଲି, "ସାର୍, ମୋତେ ଭୋକ ଲାଗିଲାଣି, ମୁଁ କିଛି ଖାଇକି ଆସୁଛି ବାହାରେ।" ସାର୍ କହିଲେ, "ହଉ, ଠିକ୍ ଅଛି, ତୁ ଯା, ଜଲ୍ଦି ପଳେଇ ଆସିବୁ ଖାଇକି।" ତ ମୁଁ ଯିବା ବେଳକୁ ସେ ମଠ ଗେଟ୍ ଗେଟ୍ରେ, ମାନେ ଏଣ୍ଟ୍ରି କରୁଥିବା ଗେଟ୍ ପାଖରେ ଚାବି ପଡ଼ିଥାଏ। ତ ମୁଁ ଜଣେ ପଣ୍ଡିତକୁ ପଚାରିଲି, ମୁଁ ଟିକେ ବାହାରକୁ ଯିବି ଆଉ ଚାବି ଟିକେ ଖୋଲନ୍ତୁ। ସେ କହିଲେ କି ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ, କେହି ବାହାରକୁ ଯାଇପାରିବେ ନାହିଁ କି କେହି ବାହାରକୁ ଆସିପାରିବେ ନାହିଁ, ତମେ ତାପରେ ଯାଇପାରିବ। ତ ମୋ ମନ ବହୁତ ଦୁଃଖ ହେଲା, ଭୋକ ଲାଗୁଥାଏ, କ'ଣ କରିବି? ଫେରି ଆସି ସାର୍ଙ୍କୁ କହିଲି। ସାର୍ କହିଲେ, କ'ଣ କରିବା? ହଉ, ଠିକ୍ ଅଛି, ତୁ ଅପେକ୍ଷା କର, କିଛି ସମୟ ଅପେକ୍ଷା କର, ଠାକୁରଙ୍କୁ ଡାକ, ସବୁ ଠିକ୍ ହେଇଯିବ। ତ କହିକି ମୁଁ ପୁଣି ଏ ଛାତ ଉପରକୁ ଆସିଲି। ମୁଁ ସେଇ ଛାତ ଉପରେ ଠିଆ ହେଇ ଭଗବାନଙ୍କୁ ଡାକୁଥାଏ, ଆଖିରୁ ଲୁହ ବହିଯାଉଥାଏ। ସତରେ ମୁଁ ବହୁତ କାନ୍ଦୁଥାଏ, ଭଗବାନଙ୍କୁ ଡାକୁଥାଏ, ଭୋକ ପ୍ରବଳ ଲାଗୁଥାଏ। ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥାଏ, ମୋତେ ବି ଦେଖା ହେଉଥାଏ। ଆପଣମାନେ ବିଶ୍ୱାସ କରିବେନି, ଠିକ୍ ସେଇ ସମୟରେ ଦୁଇ ଜଣ ଲୋକ, ଜଣେ ହଳଦିଆ ପାଟ ପିନ୍ଧିଛି, କାନ୍ଧରେ ଗୋଟେ ଚହମି ପକାଇଥାଏ ଏବଂ ଆଉ ଜଣେ ଧଳା କଲର୍ର ଧୋତି ପିନ୍ଧିଥାଏ ଏବଂ ଚହମି ପକାଇଥାଏ। ଦୁଇ ଜଣ ଯାକ ଦେଖିବାକୁ ବହୁତ ସୁନ୍ଦର, ପୁରା ଗୋରା, ବହୁତ ଚୁଟି ଥାଏ। ଦୁଇ ଜଣ ସେଇ ଛାତ ଉପରକୁ ଆସିଲେ ଆଉ ଜଣଙ୍କ ହାତରେ ଗୋଟେ ଡଲା ଥାଏ। ସେ ଡଲାରେ ପୁରା ଗୋଟା ଫଳ ପୁରା ଫୁଲ୍ ଥାଏ। କଦଳୀ, ସେଉ, ଅଙ୍ଗୁର, କମଳା, ଏମିତି ପୁରା ଫୁଲ୍ ଥାଏ, ସବୁ ଗୋଟା ଗୋଟା। ତ ସେ ଆସିଲେ, ଆସିକି ମୋ ପାଖରେ ଥିବା ସମସ୍ତ ଲୋକଙ୍କୁ ସେଇ ଭୋଗରୁ ଦେଲେ, କିନ୍ତୁ ମୋତେ ଦେଲେ ନାହିଁ। ତ ମୁଁ ତାଙ୍କ ପାଖ ମୋ ପାଖରେ ଥିବା ଲୋକଙ୍କୁ ଦେଉଛନ୍ତି, ଅଥଚ ମୋତେ ଦେଲେ ନାହିଁ। ମୋତେ ଦେଖି ସେ ଭୋଗ ଖାଇବାକୁ ବହୁତ ଇଚ୍ଛା ହେଉଥାଏ। ମୁଁ ଭାବିଲି, ଯାହା ହଉ, ପ୍ରଭୁ ମୋର ଡାକ ଶୁଣିଲେ, ମୋ ପେଟର ଭୋକ ତାଙ୍କୁ ଜଣା ପଡ଼ିଗଲା, ସେମିତି ମୋତେ ଲାଗିଲା। କିନ୍ତୁ ସେ ଦୁଇ ଜଣ ମୋ ପାଖରେ ଥିବା ସମସ୍ତଙ୍କୁ ଭୋଗ ଦେଲେ, କିନ୍ତୁ ମୋତେ ଦେଲେ ନାହିଁ। ମୋତେ ଆହୁରି କଷ୍ଟ ହେଲା, ମାନେ ମୁଁ ଆହୁରି କାନ୍ଦିଲି। ତ ସମସ୍ତଙ୍କୁ ଦେଇ ସେ ଦୁଇ ଜଣ ପଳେଇଲେ। ମୁଁ ଡାକୁଥାଏ, ପ୍ରଭୁ, ଏ କ'ଣ? ମାନେ ସେଇ ସମୟରେ ମୁଁ ଜାଣିପାରୁନଥାଏ ଯେ କ'ଣ ଘଟି ଯାଉଛି। ତ ସତରେ କ'ଣ ସେ ଭଗବାନ ହେଇଥିବେ? ତ ଏମିତି ମୁଁ କିଛି ଭାବି ପାରୁନଥାଏ। ତ ମନ ଦୁଃଖରେ ଆହୁରି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ, ଏ କ'ଣ କଲେ? ସମସ୍ତଙ୍କୁ ଦେଇଗଲେ, ମୋତେ ଭୋକ ଲାଗୁଛି, ଅଥଚ ମୋ ପାଖରେ ଥିବା ଲୋକମାନଙ୍କୁ ଦେଉଛନ୍ତି, ମୋତେ ଦେଉନାହାନ୍ତି। ମୁଁ କାନ୍ଦୁଥାଏ। ସେଇ ଦୁଇ ଜଣ ପୁଣି ଫେରିକି ଆସିଲେ, ଆସିକି ମୋ ପାଖରେ ଠିଆ ହେଲେ। ଠିଆ ହେଇ ସେ ଡଲାରୁ ଗୋଟେ ସେଉ, ଗୋଟେ କମଳା, କଦଳୀ, ଅଙ୍ଗୁର ଏମିତି ମୋତେ ଦେଲେ। ମୁଁ ହାତ ବଢ଼ାଇଥାଏ, ମୋ ଆଖିରୁ ବି ଲୁହ ବହିଯାଇଥାଏ। ସେ ଦୁଇ ଜଣ ମୋତେ ଦେଇଛନ୍ତି, ମୁଁ ହାତ ଦୁଇ ହାତ ଏମିତି ପତେଇଥାଏ। ତ ଦେଇ ଦେଇ ମୋତେ ଦେଇଗଲେ। ମୁଁ ଏମିତି କଦଳୀଟାକୁ ଛଡ଼େଇକି ଖାଉଛି, ତ ସେଇ ସମୟରେ ହଠାତ୍ କରି ମୋ ମନେ ପଡ଼ିଲା କି ଗେଟ୍ ବାহিରକୁ ତ କେହି ଯାଇପାରିବେ ନାହିଁ, ଗେଟ୍ ଭିତରକୁ ବି କେହି ଆସିପାରିବେ ନାହିଁ, ତ ଏ ଦୁଇ ଜଣ କିଏ? ମୁଁ ଏମିତି ହାତରେ ଭୋଗ ଧରିଥାଏ, ଭାବୁଥାଏ, ଏମାନେ କିଏ? ଏମାନେ ମଠର କେହି ନୁହନ୍ତି, ଆସିଲା ପାଖରୁ ଏମାନଙ୍କୁ ଆମେ କେବେ ବି ଦେଖିନାହୁଁ, ତ ଏ ଦୁଇ ଜଣ କିଏ? ମାତ୍ର 15-20 ମିନିଟ୍ ସେକେଣ୍ଡର କଥା, ଗୋଟେ ମିନିଟ୍ ବି ହେଇନାହିଁ। ତ ମୁଁ ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲେଇ ଯାଇ ଦେଖିଲି, ସେମାନେ କେହି ନାହାନ୍ତି। ବହୁତ ଖୋଜିଲି, କେଳେ ବି ମିଳିଲେନି। ଗେଟ୍ ପାଖରେ ଦେଖିଲି, ଗେଟ୍ରେ ଚାବି ପଡ଼ିଛି। ତ ଏମାନେ କିଏ? ହଠାତ୍ କରି ଏମିତି ଆସିଲେ ଆଉ ଭୋଗ ଦେଇ ଚାଲିଗଲେ। ତ ମୁଁ ସାଙ୍ଗେ ସାଙ୍ଗେ ଯାଇ ଆମର ସାର୍ଙ୍କ ପାଖରେ କହିଲି। ସାର୍ କହିଲେ, ସାର୍ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ମୋ ସହିତ ଯାହା ଘଟିଥିଲା ମୁଁ ସବୁ ସାର୍ଙ୍କ ପାଖରେ କହିଲା ପରେ ସାର୍ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ମୋତେ କହିଲେ, ଶଶୀ, ବୋଧେ ଭଗବାନ ତୋ ପାଖକୁ ଆସିଥିଲେ। ତୁ ତା ଆଗରେ କାନ୍ଦିବୁ, ତା ଆଗରେ ଭୋକରେ ରହିବୁ, ସେ କେମିତି ରହିବେ? ସେ ସେଇ ମଣିଷ ରୂପରେ ଜଗା ବଳିଆ ଦୁଇ ଜଣ ତୋ ପାଖକୁ ଆସିଥିଲେ ଆଉ ତୋତେ ସେଇ ଖାଇବା ଦେଇଗଲେ, ସେଇ ଭୋଗ ଦେଇଗଲେ। ତ ମୁଁ ଶୁଣି, ସାରଙ୍କ କଥା ଶୁଣି ବହୁତ କାନ୍ଦିଲି। ସତରେ କ'ଣ ଠାକୁର ଆସିଥିଲେ? ଏମିତି କ'ଣ ହେଇପାରେ? ମନ ଭିତରେ ବିଶ୍ୱାସ ଆସୁନଥାଏ। କିନ୍ତୁ ସତରେ ଠାକୁରେ କାହାକୁ କେତେବେଳେ ଦେଖା ଦିଅନ୍ତି, ଆମେ ଜାଣିପାରୁନା। ସାରଙ୍କର ସେଇ କଥା ଶୁଣି ମୋତେ, ସାରଙ୍କର ସେଇ କଥା ଶୁଣିଲା ପରେ ଠାକୁରଙ୍କ ପ୍ରତି ମୋର ଏତେ ବିଶ୍ୱାସ, ଏତେ ଭଲ ପାଇବା ବଢ଼ିଗଲା, ମୁଁ ନିଜକୁ ବିଶ୍ୱାସ କରିପାରେନି। ଜଗତର ନାଥ ଜଗନ୍ନାଥ କୋଟି କୋଟି ଓଡ଼ିଆର ମଉଡ଼ମଣି। ତାକୁ ଯିଏ ଯେମିତି ଡାକିଛି, ସେ ସେମିତି ହିଁ ଶୁଣିଛି। ଖାଲି ବିଶ୍ୱାସ ରଖିଲେ ହେଲା। ଏମିତି ଅନୁଭୂତି ଆଗକୁ ଶୁଣିବା ପାଇଁ ଚାହୁଁଥିଲେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।